ଆମେ ପୁରୀର ବଡ଼ଶଙ୍ଖଠାରେ ରହିଛୁ ଏବଂ ବଡ଼ଶଙ୍ଖର ଯିଏ ପୂଜା କମିଟି ରହିଛି, ଦୁର୍ଗା ପୂଜା କମିଟି, ଦୀର୍ଘ 49 ବର୍ଷର ପୁରା ଅନୁଷ୍ଠାନ 49 ବର୍ଷ ଧରି ଏଠି ପାଳନ କରିଆସୁଛନ୍ତି। ଆପଣ ଦେଖୁଥିବେ ମାଆଙ୍କର ଯେଉଁ ମେଢ଼ ରହିଛି, ସୁନେଲି ରଙ୍ଗର ଏ ଯେଉଁ ମେଢ଼, ନିଶ୍ଚିତ ଭାବରେ ନିଆରା କାରୁକାର୍ଯ୍ୟ ଏବଂ ସବୁଠୁ ପୁରୀର ଇଏ ବଡ଼ ପେଣ୍ଡାଲ ବୋଲି ଆମେ କହିପାରିବା। ଏବଂ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ବି ଭକ୍ତଙ୍କର ନେବା, ତା ପୂର୍ବରୁ ଆଗ କର୍ମକର୍ତ୍ତା ଯିଏ ରହିଛନ୍ତି, ସଭାପତି ଯିଏ ରହିଛନ୍ତି କମିଟିର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ପୂଜାର ମାହୋଲ ଚଳିତ ବର୍ଷ ରହିଛି, ଯେହେତୁ ଦୁର୍ଗାଷ୍ଟମୀ ମହାଷ୍ଟମୀ ପୂଜା ମଧ୍ୟ ହେଉଛି ଏବଂ ଅନ୍ୟପଟରେ ପ୍ରସ୍ତୁତି ଆପଣଙ୍କର ଯାହା ଯାହା ସବୁ ରହିବା କଥା, ଯେମିତିକି ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆଲୋକୀକରଣ ପର୍ଯ୍ୟନ୍ତ କେମିତି କ'ଣ ବ୍ୟବସ୍ଥା ସବୁ? ବର୍ତ୍ତମାନ ମାଆ ବିମଳଙ୍କ ପୀଠ ଅନୁସାରେ ବର୍ତ୍ତମାନ ଆମ ଏଠାରେ ପୀଠରେ ମାଆଙ୍କର ମହାଷ୍ଟମୀ ଚାଲିଛି। ଗତକାଲି ରାତିରେ ଆମ ଯେଉଁ ପାରମ୍ପରିକ ଅନୁସାରେ 49 ବର୍ଷର ପିଥି ଅନୁସାରେ ଆମେ ଗତକାଲି ପାଖାପାଖି 5000-6000 ଘରେ ସରାରେ ଭୋଗ ବଣ୍ଟନର ବ୍ୟବସ୍ଥା କରିଥିଲୁ। ବର୍ତ୍ତମାନ ବହୁତ ଆଗଚମର ଆଲୋଚନା ଚାଲିଛି। ବର୍ତ୍ତମାନ ଏ ବର୍ଷ 49 ବର୍ଷ, ଆସନ୍ତା ବର୍ଷ ଆମର ସୁବର୍ଣ୍ଣ ଜୟନ୍ତୀ ହେବ, ଯେଉଁଥିରେ ଆମେ ରୂପା ମେଢ଼ର ଲାଗିବାର ପ୍ରବଚନ ଆମେ ଚାଲିଛି। ଆଉ କ'ଣ ସବୁ ବ୍ୟବସ୍ଥା ହେଇଛି, ଯେହେତୁ ଏଠି ମାହୋଲ ଅଧିକ ଟିକେ ଭିଡ଼ ରହୁଛି? ହଁ, ଆମ ଏ ପୁରୀ ଆଞ୍ଚଳିକ ସହର ଅଞ୍ଚଳରେ ଏଇ ସବୁଠୁ ବଡ଼ ମଣ୍ଡପ ଏଇଟା। ଏଇଟା ସକାଳରୁ ଭକ୍ତଙ୍କର ଗହଳି ଚାଲିଛି, ନିଜର ପୂଜା ଭକ୍ତମାନେ ଆସି ଏଠାରେ ପୂଜା କରୁଛନ୍ତି। ସନ୍ଧ୍ୟାରେ ଆମର ଏଟା ସାଂସ୍କୃତିକ କାର୍ଯ୍ୟକ୍ରମ, ଆସନ୍ତାକାଲି ମଧ୍ୟ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଟିକେ ପୂଜକଙ୍କ ପାଖକୁ ମଧ୍ୟ ଯିବା ଯେହେତୁ। ଆଜ୍ଞା, କ'ଣ ଆଜି ପୂଜାର ବିଧି କ'ଣ ରହିଛି, ପରମ୍ପରା ଆଜି କ'ଣ ରହିଛି? ଆଜ୍ଞା, ଆମର ତ ଆଜି ଅଷ୍ଟମୀ ପାଇଁ ପାଳନ ହେଉଛି। ଅଷ୍ଟମୀ ସରିବ 7:23, ତାପରେ ସନ୍ଧି ବିଧାନ ଅଛି, ଯାହା ଆମର ସନ୍ଧି ବିଧାନ ହୁଅନ୍ତି, ଚାମୁଣ୍ଡାଙ୍କ ଉପାସନା କରାଯିବ ଏବଂ ଚଣ୍ଡୀରେ ଆମର ବିଭିନ୍ନ ପ୍ରକାର ଦେବୀଙ୍କର ଯେଉଁମାନେ ସବୁ ସାହାଯ୍ୟ କରି ଦେବୀ ଥିଲେ, ସବୁ ସାହାଯ୍ୟ କରିଥିଲେ ଯୁଦ୍ଧ କରିବାରେ, ମଦନ କରିବାରେ, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ହବନ କରାଯିବ। ଆଉ ଆମେ ଆଜି ପୂର୍ଣ୍ଣାଙ୍ଗ ଚଣ୍ଡୀ ହବନ କରିବାର ବିଧାନ ରଖିଛୁ, ଯେ ସମ୍ପୂର୍ଣ୍ଣ ଚଣ୍ଡୀରେ 700 ଶ୍ଳୋକରେ ମା' ଭଗବତୀଙ୍କର ଆହୁତି ଦିଆଯିବ। ଦ୍ୱିତୀୟ କାଳରେ ନବମୀ ପୂଜା ମଧ୍ୟ ରାତିରେ ଅନୁପାଳନ କରାଯିବ ଏବଂ ନବମୀ ସରିଗଲେ ଆମର ଯେଉଁ ବର୍ଦ୍ଧନ ଘଟଟି ଆସିଥାଏ ଦେବୀଙ୍କ ଉଦ୍ଦେଶ୍ୟରେ, ସେ ଘଟଟି ଆଜି ବିସର୍ଜନ କରାଯିବ। ତାପରେ କାଲି ତ ବିଶ୍ରାମ ରହିବ, ପରଦିନ ଭଗବତୀଙ୍କର ପ୍ରତ୍ୟେକମନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।